ଭୁଲ ବୁଝାମଣାର ସେ ମୁହୂର୍ତ୍ତ ଏତେ ଭୟଙ୍କର ଯେ ସେ ଭଲ ପାଇବାର ଗୋଟେ ମୁହୂର୍ତ୍ତକୁ ବି କିଛି କ୍ଷଣରେ ଶେଷ କରିଦେଇ ଚାଲିଯାଇଥାଏ। ଜୀବନରେ ସବୁବେଳେ କେବଳ ମୁଁ ଠିକ୍, ମୁଁ କହୁଥିବା କଥା ଠିକ୍ ବୋଲି କହି ଆଗକୁ ଚାଲିଲେ ଜୀବନ କେଉଁ ପରିସ୍ଥିତିରେ ବି ବଦଳି ଯାଇଥାଏ ତାର ହିସାବ କରିହୁଏ ନା। ସମସ୍ତେ ଭାବନ୍ତି ସମ୍ପର୍କ ମଝିରେ ଆସିଯାଇଥିବା କଳହ ସମ୍ପର୍କକୁ ନଷ୍ଟ କରିଦେଇଥାଏ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭୁଲ। କଳହ ତ କେବଳ ଜୀବନର ପରୀକ୍ଷା ନେବାକୁ ଆସିଥାଏ, ତୁମେ ତାକୁ କେମିତି ନିଜର କରିପାରୁଛ ସେ କଥା ବୁଝିବା ପାଇଁ ତୁମ ପାଖକୁ ଆସିଥାଏ। ସମ୍ପର୍କ ତ କେବଳ ଭୁଲ ବୁଝାମଣାରେ ହିଁ ଶେଷ ହୋଇଯାଇଥାଏ। ଆଜି ଯେମିତି ରାଜୁ ଆଉ ଗୀତା ଭିତରେ ଥିବା ସେ ଭୁଲ ବୁଝାମଣା ହିଁ ତାଙ୍କୁ ଏମିତି ଏକ ରାସ୍ତାରେ ଆଣି ଠିଆ କରାଇ ଦେଇଛି। ବାସ୍ ଆଗକୁ ଦେଖିବାକୁ ବାକି ରହିଲା ଏ ଅକୁଆ କଥା ଦୁହିଁଙ୍କ ସମ୍ପର୍କକୁ ନେଇ କେଉଁ ମୋଡ଼ରେ ଛାଡ଼ୁଛି। ଯେଉଁ ପରିସ୍ଥିତିରେ ସେମାନେ ରହୁଛନ୍ତି ଆଜି କିଛିଟା କଥାକୁ ନେଇ ଆରମ୍ଭ ହୋଇଥିବା ସେ ଝଗଡ଼ା କେଉଁ ମୋଡ଼ରେ ପହଞ୍ଚୁଛି ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ। ଦେଖ, ତମର ସେ ବେକାର କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ କ'ଣ କରିବ କ'ଣ ନାହିଁ ସେ କଥା ମୁଁ ତମକୁ କହିପାରିବିନି। ସତରେ ତୁମ ସାଙ୍ଗରେ ବାହାରକୁ ଆସି ମୋର ସବୁଠୁ ବଡ଼ ଭୁଲ ହୋଇଗଲା। ତମ ସହିତ ବାହାରକୁ ଆସି ନୁହେଁ, ତମକୁ ବାହା ହେଇ ମୋ ଜୀବନ ନଷ୍ଟ ହୋଇଯାଇଛି। ସବୁବେଳେ ଗୋଟେ ଅଶାନ୍ତି, କେମିତିକା ଲୋକ କେ ଜାଣି। ଘରେ କେଉଁ ଗୋଟେ ଦିନ ଖୁସି ନାହିଁ, ଯେଉଁଦିନ ଟିକେ ଶାନ୍ତିରେ କଟୁଥିବ। ମୁଁ ତୁମକୁ କହିନଥିଲି ମୋତେ ଏ ଜାଗାକୁ ନେଇ ଆସିବା ପାଇଁ, କି ତୁମକୁ କେବେ କହିନଥିଲି ମୋତେ ବାହା ହେବା ପାଇଁ। ନାହିଁ, ତମେ ତ କିଛି କହିନ, ସବୁ ଭୁଲ ମୋର ଯେ ମୁଁ ତମ ଉପରେ ବିଶ୍ୱାସ କରିଦେଲି। ସତରେ ତୁମକୁ ମୁଁ ଯେତିକି ବିଶ୍ୱାସ କରି ଘରୁ ପାଦ କାଢ଼ିଥିଲି, ଆଜି ତୁମେ ସେ ବିଶ୍ୱାସ ସବୁକୁ ଭାଙ୍ଗିଦେଲ। ଥାଉ, ମୋର ଆଉ ସେ ଫିଲ୍ମ ଡାଇଲଗ୍ ଶୁଣିବାକୁ ଇଚ୍ଛା ନାହିଁ। ପ୍ଲିଜ୍ ତୁ ତୋ କାମ କର ଆଉ ମୋତେ ମୋ ବାଟରେ ଛାଡ଼। ତମେ ମୋତେ ଏମିତି ହଇରାଣ କରିସାରିଲଣି ଯେ ମୋର ଆଉ ତମ ମୁହଁ ବି ଦେଖିବାକୁ ଇଚ୍ଛା ନାହିଁ। ତମ ସହିତ ଏମିତି ଅଶାନ୍ତିରେ ରହିବା ଠାରୁ ତ ବହୁତ ଭଲ ମୁଁ ରାସ୍ତାରେ କେଉଁ ଗାଡ଼ି ଆଗରେ ଯାଇ ପଶୋଇ ପଡ଼ିବି। ତୁମେ ଏମିତି କାହିଁ କହୁଛ, ମୁଁ ଏମିତି କ'ଣ ଭୁଲ କରିଦେଲି ସେଇଟା ମୋତେ କହିବ। ଭୁଲ ତମର ନୁହେଁ, ସବୁ ଭୁଲ ମୋର। ପ୍ଲିଜ୍ ତୁମେ ରାଗନି, ମୁଁ ଯାଉଛି, ତମର ଯାହା ଇଚ୍ଛା ତାହା କର। ଆରେ ମୁଁ କଥା ଟିକେ ଶୁଣ, ସତରେ ମୁଁ ତାଙ୍କ ଜୀବନକୁ ଆସିଲି ବୋଲି ଆଜି ତାଙ୍କ ଜୀବନ ନଷ୍ଟ ହୋଇଗଲା। ସେ ମୋ ପାଇଁ ଏତେ ଟେନସନରେ ରହୁଛନ୍ତି ଆଉ ମୋ ପାଇଁ ତାଙ୍କ ମନ ଦୁଃଖ ରହୁଛି, କିନ୍ତୁ ଆଉ ନାହିଁ, ଆଜି ପରଠୁ ମୋ ପାଇଁ ତାଙ୍କର ଆଉ କିଛି ବି ଅସୁବିଧା ହେବ ନାହିଁ। ମୋର ଗୀତା ଉପରେ ଏମିତି ରାଗିବାର ନଥିଲା, ସେ ମନ ଦୁଃଖ କରିଥିବ, ଘରକୁ ଗଲେ ତାକୁ ବୁଝେଇ ଦେବି। ଆଜି ମୋ ଝିଅକୁ ଟିକେ ଭଲ ଭାବରେ ଗେଲ କରିଦିଏ, କାହିଁକି ନା ଆଜି ପରଠୁ ଆଉ କେବେ ବି ତାକୁ ମନ ଭରି ଗେଲ କରିପାରିବିନି, ନା ତାକୁ କେବେ ଧରିପାରିବି। ମୁଁ ସବୁଦିନ ପାଇଁ ତୁମ ଦୁନିଆରୁ ଚାଲିଯାଉଛି ରାଜୁ, ଆଉ ତୁମେ କେବେ ବି ମୋ ପାଇଁ ଅଶାନ୍ତିରେ ରହିବନି। ମୁଁ ଆଉ କେବେ ବି ତୁମ ଜୀବନରେ କଣ୍ଟା ସାଜିବିନି। ଆଜି ମନଟା କାହିଁ ଜମାରୁ ଭଲ ଲାଗୁନି, ଭାବୁଛି କାମ ସରିଲେ ଜଲ୍ଦି ଜଲ୍ଦି ଘରକୁ ପଳାଇବି। ଘର ତ କିଛି ଖାଇବାକୁ ନଥିଲା, ଗୀତା ବି କିଛି ଖାଇନଥିବ। ଆରେ ଏଇଟା ପୁଣି କାହା ନମ୍ବର? ହ୍ୟାଲୋ। ହଁ ହ୍ୟାଲୋ, କିଏ? ତମେ ରାଜୁ କହୁଛ ନା? ହଁ ମୁଁ ରାଜୁ କହୁଛି, ହେଲେ ଆପଣ କିଏ କହୁଥିଲେ? ତମେ ଯେଉଁଠି ରହୁଛ ମୁଁ ବି ସେଇ ପାଖରେ ରହୁଛି, ହେଲେ ତମେ ଏବେ କେଉଁଠି ଅଛ? ମୁଁ ଏବେ ଅଫିସରେ ଅଛି, କୁହନ୍ତୁ କ'ଣ କିଛି କାମ ଥିଲା? ହଁ ଆଜ୍ଞା, ଆପଣ ଟିକେ ଜଲ୍ଦି ଘରକୁ ଆସନ୍ତୁ। ଜଲ୍ଦି କ'ଣ କିଛି ଅସୁବିଧା ହେଇଛି କି? ସେ କଥା ଆପଣ ପରେ ଜାଣିବେ, ବାସ୍ ଟିକେ ଜଲ୍ଦି ଆସନ୍ତୁ। ସେ ଭାଉଜ ମୋତେ ଏମିତି କାହିଁକି ଡାକିଲେ? ଘରେ କିଛି ଅସୁବିଧା ହେଇଛି ନା କ'ଣ? ଗୀତା ଫୋନ୍ରେ ବି ସେଦିନ ରିଚାର୍ଜ କରିପାରିଲେନି, ତା ଫୋନ୍ ବି ଲାଗୁନି। ଆରେ ଏ କ'ଣ, ମୋ ଘର ଆଗରେ ଏତେ ଲୋକ, ଘରେ କିଛି ଅସୁବିଧା ହେଇଛି ନା କ'ଣ? ଆଉ ଲାଡ଼ିଲି ବି ଏତେ ଜୋରରେ କାନ୍ଦୁଛି କାହିଁକି, କ'ଣ ହେଇଛି? ଗୀତା ତାକୁ ଚୁପ୍ କ'ଣ କରିପାରୁନି? ଆରେ ଇଏ କ'ଣ, ଦୁଇଙ୍କ ଭିତରେ ହେଇଥିବା ସେଇ ଭୁଲ ବୁଝାମଣା ଆଜି ଗୀତାର ଜୀବନ ନେଇଗଲା। ହେଲେ ଗୀତାର ଏ ନିଷ୍ପତ୍ତି କ'ଣ ଠିକ୍ ଥିଲା? ନିଜ ଜୀବନକୁ ଶେଷ କରିବା ପୂର୍ବରୁ ସେ ନିଜ ଜନ୍ମକଲା ଝିଅ କଥା କେମିତି ବା ମନରୁ ଦୂରେଇ ଦେଲା। ଆଜି ସିନା ଏ ଦୁନିଆରୁ ଚାଲିଗଲା, କିନ୍ତୁ ତାର ସେ ମୃତ୍ୟୁକୁ କ'ଣ ରାଜୁ ସହିପାରିବ? କାରଣ ଗୀତା ଭଲ ଭାବରେ ଜାଣିଥିଲା ସେ ରାଜୁ ତାକୁ କେତେ ଭଲ ପାଏ, ଆଉ ତା ଜୀବନରେ ଗୀତାର ଜାଗା କେମିତି ଥିଲା। ହେଲେ ଆଜି ଏ କାହାଣୀ ପଛରେ ଗୀତା କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲା? ଏ ଜୀବନର ସମ୍ପର୍କ ଆଉ ଆଇନା ଦୁହେଁ ଏକାପରି, ଯାହା ଥରେ ଭାଙ୍ଗିଗଲା ପରେ ତାକୁ ଯେତେ ବି ଯୋଡ଼ିବାକୁ ଚେଷ୍ଟା କଲେ ସେଥିରେ ଦାଗ ରହିଯାଇଥାଏ, ଆଇନା ଭୁଲ ବଶତଃ ଭାଙ୍ଗିଯାଇଥାଏ, ଆଉ ସମ୍ପର୍କ ଭୁଲ ବୁଝାମଣା ପାଇଁ।
ଆଜି ସେମିତି ଏ ଦୁହିଁଙ୍କର ସମ୍ପର୍କର ଆୟୁଷ ଶେଷ ହୋଇଯାଇଛି। କିନ୍ତୁ ଏବେ ଯାଏ ନିଜ ମନର ମଣିଷର ମୃତ୍ୟୁ ଖବର ଜାଣିନଥିବା ରାଜୁ ଗୀତାକୁ ସେ ଅବସ୍ଥାରେ ଦେଖିଲେ ନିଜକୁ ସମ୍ଭାଳି ପାରିବ ତ? ଏ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟ ସହିତ। ଠିକ୍ ଏହି ସମୟରେ।